हाँ, ଏଇମାନେ ହେଉଛନ୍ତି ପୁରୁଷ ଯେଉଁମାନଙ୍କ ସହିତ ପ୍ରତାରଣା କରିଥାନ୍ତି କିଛି ନାରୀମାନେ। ସେମାନଙ୍କ ଆଖିରେ ଲୁହ ନଥାଏ, କିନ୍ତୁ ହୃଦୟରେ ଜଜ୍ବାତର କମି ମଧ୍ୟ ନଥାଏ। ସମ୍ପର୍କ ଭାଙ୍ଗିଯିବା ଭୟରେ ସେମାନେ ଡରିଯାଆନ୍ତି। କୌଣସି କଥାକୁ ସିଧା ଭାବରେ ବର୍ଣ୍ଣନା କରିପାରନ୍ତି ନାହିଁ। ନିଜର ଅନ୍ତିମ ପର୍ଯ୍ୟାୟ ପର୍ଯ୍ୟନ୍ତ ଘରକୁ ସମ୍ଭାଳି ନିଅନ୍ତି। ଖରାପ ପରିସ୍ଥିତି ସହ ସେମାନେ ମଧ୍ୟ ଲଢ଼ିଥାନ୍ତି। ତ୍ୟାଗ କେବଳ ନାରୀ ନୁହେଁ, ପୁରୁଷମାନେ ମଧ୍ୟ କରିଥାନ୍ତି। ନିଜ ଜୀବନର ସମସ୍ତ ହସଖୁସିକୁ ବଳିଦାନ ଦେଇ ନିଜ ପରିବାରର ସାମାନ୍ୟ ଟିକେ ଖୁସି ପାଇଁ ସେମାନେ କାମ କରନ୍ତି। କିଏ କହିଲା ସେମାନେ କାନ୍ଦନ୍ତି ନାହିଁ? ଆଖିରେ ଲୁହ ଥାଇ ବି ଓଠରେ ହସ, ଛାତି ଭିତରେ କୋହ ଥାଇ ବି ମୁହଁରେ ଜହ୍ନର ଝଲକ। ଏହା ହିଁ ତ ତାଙ୍କ କାନ୍ଦିବାର ପ୍ରମାଣ। ମାନେ ହେଉଛନ୍ତି ପୁରୁଷ, ଯେଉଁମାନେ କି ଏ ସମାଜରେ କେତେବେଳେ ବାପାର ଅଭିନୟ, କେତେବେଳେ ପୁଅର ଅଭିନୟ, କେତେବେଳେ ଭାଇର ଅଭିନୟ, ତ କେତେବେଳେ ବନ୍ଧୁତାର ଅଭିନୟ, ତ କେତେବେଳେ ସ୍ୱାମୀର ଅଭିନୟ କରିଥାନ୍ତି।